पहुँच जाइए निमापड़ा महोत्सव है निमापड़ार 22वां महोत्सव कोविड टाइम रे तो बंद थिला आउ सेतिपय लोक मानकर बहुत मन दुख हो जाइथिला तो जेहेतु एते दिन पर 2 वर्ष पर पुणी थरे महोत्सव होइछि तो समस्त बहुत खुशी बहुत लोक आछन्ते तो वीडियो टे आगो देखन्ते जानि परिबे
ବୁଲାବୁଲି ସରିଲା, ଏବେ ଆସି ଆମେ ଘରେ ପହଞ୍ଚି ଗଲୁ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଉ ହଁ, ଯେଉଁମାନେ ନିମାପଡ଼ା ଫେଷ୍ଟିଭାଲ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ତ ଆସିବେ। ଆଉ 2 ଦିନ ଅଛି, ଟୋଟାଲ 3 ଦିନ ହିଁ ହୁଏ। ଆମେ ଫାର୍ଷ୍ଟ ଦିନ ମାନେ ଆଜି ଯାଇଥିଲୁ, ବହୁତ ଟାୟାର୍ଡ ହେଇଗଲାଣି। ବହୁତ ବଢିଆ ବଢିଆ ଖାଇବା ଷ୍ଟଲ୍ ପଡ଼ିଛି ଭିଡ଼ିଓରେ, ତ ଆପଣମାନେ ଦେଖିଲେ କ'ଣ ସବୁ ପଡ଼ିଛି। କଲଚରାଲ୍ ପ୍ରୋଗ୍ରାମ ଆମେ ବେଶୀ ଦେଖିନୁ, ମାନେ ଷ୍ଟାର୍ଟିଂରୁ ଦେଖିନୁ, ଟିକେ ଲେଟ୍ରେ ଗଲୁ, ତ ଅଳ୍ପ କିଛି ଦେଖିଛୁ। ଷ୍ଟାଣ୍ଡାର୍ଡ଼ଟା ଆପଣମାନଙ୍କୁ ଦେଖାଇଦେଲି, ଦ୍ରୌପଦୀ ମୁର୍ମୁଙ୍କର ହେଇଥିଲା। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ବାଏ, ଗୁଡ୍ ନାଇଟ୍।